ଉପସ୍ଥିତ ଥିବା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଡ଼ିଓ ସାର୍ ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଏ ପତାକା ମଞ୍ଚକୁ ଦେଇଥିବା ଯୋଗୁଁ ତାଙ୍କୁ ଏ ମଞ୍ଚ ତରଫରୁ, ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି କୁସୁମୀ ବ୍ଲକ ଏଡିସନାଲ ତହସିଲଦାର ସାର୍ ମହୋଦୟଙ୍କୁ, ତାଙ୍କର ବହୁମୂଲ୍ୟ ସମୟ ଏ ପତାକା ମଞ୍ଚକୁ ଦେଇଥିବା ଯୋଗୁଁ। ନିଜର ପୁରସ୍କାର ଗ୍ରହଣ କରିବା ହେବେ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଦାମପାହାଡ଼ ଆଉ ଜଣେ ଏସ୍ଏସ୍ଡି ଗାର୍ଲସ ସ୍କୁଲ ବାଦାମପାହାଡ଼। ଦୁଇ ଜଣ ଛାତ୍ରଛାତ୍ରୀ ଆସି ଆମ ଏ ପତାକା ମଞ୍ଚରୁ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ହେବେ। ଏକ ବିଶେଷ ଘୋଷଣା, ଆମ ଗହଣରେ ଜଣେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅତିଥିଗଣଙ୍କୁ ଅନୁରୋଧ କରିବି, କୃତିତ୍ୱ ଅର୍ଜନ କରିଥିବା ଏ ଛାତ୍ରୀଙ୍କୁ ଆଶୀର୍ବାଦ ଜ୍ଞାପନ କରିବା ହେବେ। ସେଟା ବି କୁଡ଼େଇ ଦେ ପ୍ରଦୀପ, ଏ ପ୍ରଦୀପ। ସମସ୍ତ ଟ୍ରୁପ୍ ମେମ୍ବରକୁ ଅନୁରୋଧ, ସେମାନେ ତାଙ୍କର ଯଥାସ୍ଥାନରେ ଉପସ୍ଥିତ ଥିବା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଡ଼ିଓ ସାର୍ ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଏ ପତାକା ମଞ୍ଚକୁ ଦେଇଥିବା ଯୋଗୁଁ ତାଙ୍କୁ ଏ ମଞ୍ଚ ତରଫରୁ, ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି କୁସୁମୀ ବ୍ଲକ ଏଡିସନାଲ ତହସିଲଦାର ସାର୍ ମହୋଦୟଙ୍କୁ, ତାଙ୍କର ବହୁମୂଲ୍ୟ ସମୟ ଏ ପତାକା ମଞ୍ଚକୁ ଦେଇଥିବା ଯୋଗୁଁ। ଏବଂ ତାପରେ ପରେ ମୁଁ ଧନ୍ୟବାଦ ଅର୍ପଣ କରିବି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଜଳେଶ୍ୱରୀ ମ୍ୟାଡ଼ାମ ମହୋଦୟଙ୍କୁ, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଏ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ ଉପଲକ୍ଷେ ପ୍ରଦାନ କରିଥିବା ଯୋଗୁଁ। ତତ୍ ସହିତ ଧାଙ୍ଗୁଡ଼ମିଠା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ ସାର୍ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି, ଆଜିର ଏତେ ବଡ଼ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ଆମ ଗହଣରେ ଉପସ୍ଥିତ ଥିଲେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ବିଭାଗର ଓଆଇସି ସାର୍ ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସେବା ଆମର ଏଇ 80ତମ ସ୍ୱାଧୀନତା ଦିବସ ପ୍ୟାରେଡ୍ ଉପଲକ୍ଷେ ପ୍ରଦାନ କରିଥିବା ଯୋଗୁଁ। ତତ୍ପରେ ପରେ ଅଗ୍ନିଶମ ବିଭାଗର ଫାୟାର ଅଫିସର ସାର୍ ଆମ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ଆମର ଏ ମଞ୍ଚକୁ ପ୍ରଦାନ କରିଥିବା ଯୋଗୁଁ। କୁସୁମୀ ବ୍ଲକ ସ୍ୱାସ୍ଥ୍ୟ ସେବା ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ସେବା ବିଭାଗର ମେଡ଼ିକାଲ ଅଫିସର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ଏ ମଞ୍ଚକୁ ଦେଇଥିବା ଯୋଗୁଁ। ଏବଂ କୁସୁମୀ ବ୍ଲକର ସମ୍ବନ୍ଧିତ ଶିଶୁ ବିକାଶ ସେବା ଦାୟିତ୍ୱରେ ଥିବା ଆଇସିଡିଏସ୍ ଅଫିସର ମ୍ୟାଡ଼ାମ ମହୋଦୟଙ୍କୁ ମଧ୍ୟ ଏ ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଧନ୍ୟବାଦ ଦେବି ବ୍ଲକ ପରିସରରେ ସାଜସଜ୍ଜା ଦାୟିତ୍ୱରେ ଥିବା ଅରୁପ କୁମାର ଗିରି, ତାପସ ସାହୁ, ହେମନ୍ତ ହେମ୍ବ୍ରମ ଓ ପ୍ରଭାତ ସୋରେନ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ ସ୍ୱାଧୀନତା ଦିବସର ସାଜସଜ୍ଜା କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇଥିବା ଯୋଗୁଁ। ତାପରେ ପରେ ଇସ୍କୋ ପଡ଼ିଆର ସାଜସଜ୍ଜା ଦାୟିତ୍ୱରେ ଆଉ କିଛି ଯୁବ ବ୍ୟକ୍ତି ସୁନୀଲ କୁମାର ମାରାଣ୍ଡି, ଅଜିତ କୁମାର ଶତପଥୀ, ବାଦଲ ମହାନ୍ତ, ଛୋଟରାୟ ବେହେରା, କାର୍ତ୍ତିକ ବେହେରା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରିବି, ତାଙ୍କର ବହୁତ ମୂଲ୍ୟ ସମୟ ଏ ମଞ୍ଚକୁ ପ୍ରଦାନ କରିଥିବା ଯୋଗୁଁ। ଜାତୀୟ ପତାକା ଅବତରଣ ଦାୟିତ୍ୱରେ ଥିବା ହରିଶ ବାରିକ ଓ ହୃଦୟ କୁମାର ମଲ୍ଲିକକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଏ ମଞ୍ଚକୁ ପ୍ରଦାନ କରିଥିବା ଯୋଗୁଁ। ବ୍ଲକ ତରଫରୁ ମିଷ୍ଟାନ୍ନ ବଣ୍ଟନ ଦାୟିତ୍ୱରେ ଥିବା ହରିଶ ବାରିକ, ସଞ୍ଜୀବ କୁମାର ମହାନ୍ତ ଏବଂ କାଳୀଚରଣ ବାସ୍କେକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଏ 80ତମ ସ୍ୱାଧୀନତା ଦିବସକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ। ଏ ଛାତ୍ରୀମାନଙ୍କୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଞ୍ଜୟ ଧନପସି। ତାଙ୍କୁ ଏକ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ତାଙ୍କର ଦଳର ସମସ୍ତ ନୃତ୍ୟଶିଳ୍ପୀ ଏ ମଞ୍ଚ ସମ୍ମୁଖରେ ଆସି ଉପସ୍ଥିତ ରହିବା ହେବେ ଏବଂ ଆମର ଅତିଥିମାନଙ୍କ କରକମଳରୁ ନିଜର ପୁରସ୍କାର ଏବଂ ଆଶୀର୍ବାଦ ଗ୍ରହଣ କରିବା ହେବେ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଦାମ ପାହାଡ଼ର ଛାତ୍ରୀମାନେ। ତାଙ୍କୁ ମଧ୍ୟ ଏକ ଜୋରଦାର କରତାଳି ଦେଇ ଏ ମଞ୍ଚକୁ ସ୍ୱାଗତ କରିବା। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଦାମ ପାହାଡ଼ର ନୃତ୍ୟଶିଳ୍ପୀମାନେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ଛାତ୍ରୀମାନଙ୍କୁ ଅନୁରୋଧ କରିବା, ଇଏ ମଞ୍ଚ ସମ୍ମୁଖରେ ଆସି ଉପସ୍ଥିତ ରହିବା ହେବେ ଏବଂ ଆମର ଅତିଥିଗଣଙ୍କ ଠାରୁ ନିଜର ପୁରସ୍କାର ଗ୍ରହଣ କରିବା ହେବେ। ସ୍ୱାସ୍ଥ୍ୟ ସେବା ପାଇଁ ଏ ପ୍ୟାରେଡ଼ରେ ସେମାନେ ସମସ୍ତେ ଏ ପତାକା ମଞ୍ଚ ତଳେ ଆସି ଉପସ୍ଥିତ ହେବେ ଏବଂ ଆମ ଅତିଥିଙ୍କ କରକମଳରୁ ନିଜର ପୁରସ୍କାର ଗ୍ରହଣ କରିବା ହେବେ। ଏ ପ୍ୟାରେଡ଼ ପ୍ରତିଯୋଗିତାକୁ ଅଧିକ ମନୋରମ ଏବଂ ହୃଦୟସ୍ପର୍ଶୀ କରିଥିବା ବାଦ୍ୟବାଜକ